ଶ୍ରୀ ସାଇରାମ। ଭଗବାନ ସତ୍ୟସାଇ ଏ କଳିଯୁଗରେ ଜନ୍ମ ହୋଇ ଆମେ ଆମ ଜୀବନକୁ ଧନ୍ୟ କରିଛୁ, କାରଣ ଆମେ ରାମକୃଷ୍ଣ ଗୋବିନ୍ଦକୁ ଦେଖି ନାହାନ୍ତି, କିନ୍ତୁ ଭଗବାନ ସତ୍ୟସାଇକି ଦେଖିଛନ୍ତି। ଆମେ କହିପାରିବା ଯେ ଭଗବାନ ସତ୍ୟସାଇ ସତରେ ଏମିତି କୋକଟ ମକଟ ଚୂଳ, ଏମିତି ଦୁଇ ହାତ ସବୁବେଳେ ହିଁ ଟେକିଥାନ୍ତି ସେ ଆମ ପାଇଁ। କିନ୍ତୁ ଆମେ ରାମ ଗୋବିନ୍ଦଙ୍କ ସହିତ ମିଶି ନାହାନ୍ତି କି ଦେଖିନାହାନ୍ତି, ତାଙ୍କର ଅନୁମତି ମଧ୍ୟ ପାଇନାହାନ୍ତି। ତେଣୁକରି ଆମେ ତାଙ୍କ ବିଷୟରେ ତ କହିବା, କିନ୍ତୁ ଭଗବାନ ସତ୍ୟସାଇ ଏ କଳିଯୁଗରେ ମଣିଷ ରୂପରେ, ମାନବ ରୂପରେ ସେ ଜନ୍ମଗ୍ରହଣ କରି ଆମ ଜୀବନକୁ ଧନ୍ୟ କରିଛନ୍ତି। କେତେ ଯେ ମଞ୍ଜି ସେ ବୁଣି ଦେଇଛନ୍ତି ସାରା ସୃଷ୍ଟିରେ, ଲକ୍ଷ ଲକ୍ଷ ଲୋକ ସାଇ ଭକ୍ତ ବା ସାଇ ଆଶ୍ରିତ। ଯାର ନାହିଁ କେହି, ତାର ଅଛି ସାଇ, ଏକଥା ଭଗବାନ କହିଛନ୍ତି। ଏବଂ ଯେଉଁମାନେ ପ୍ରଶାନ୍ତି ଯାଇଛନ୍ତି, ଦେଖିଥିବେ ସବୁ ଚିତ୍ର ଗୁଡ଼ିକ, ସବୁ ମନ୍ଦିର, ସବୁ ହସ୍ପିଟାଲ, ସ୍କୁଲ, କଲେଜ, ସବୁ ଜାଗାରେ ପଦ୍ମ ଫୁଲ ପରି କଢ଼ ହୋଇଥାଏ, ଡିଜାଇନ ଗୁଡ଼ିକ ପଦ୍ମ ଫୁଲ ପରି। କାରଣ ପଦ୍ମ ଫୁଲର ଅର୍ଥ ହେଲା ଯେ ସମସ୍ତେ, ସବୁ ଜାତିର, ସବୁ ଧର୍ମର, ସବୁ ଲୋକ ମୋ ପାଖକୁ ଆସନ୍ତୁ, ସମସ୍ତେ ମୋର ହୁଅନ୍ତୁ, ମୁଁ ତାଙ୍କର ହୁଏ ଏବଂ ସେ ମୋର ହୁଅନ୍ତୁ। ସେ ଆମର ବାପା ମା ସଦୃଶ। ସେ ଏମିତି ଯାଦୁକର ଭଳିଆ କାମ କରନ୍ତି, ଠିକ୍ ବିପଦ ବେଳେ ସାହା ହୁଅନ୍ତି ଏବଂ ସମ୍ପଦ ବେଳେ ବି ସାହା ହୁଅନ୍ତି। ଆମେ ସେ କଥା କହିବା ନାହିଁ ଯେ ସେ ଆମକୁ ବିପଦ ଦେଇଛନ୍ତି ବୋଲି। ସେ ବିପଦ ଆସିବା ଆଗରୁ ସେ ଦୁଆର ମୁହଁରେ ଠିଆ ହେଇଥାନ୍ତି, ବିପଦକୁ ହଟେଇ ଦିଅନ୍ତି। ସେ ଆମର ଧୈର୍ଯ୍ୟ ଓ ସାହସକୁ ପରୀକ୍ଷା କରନ୍ତି। ଆମେ ଯେତେ ଦୁଃଖ ପାଉଥିବା, ସେତେ ପାଖାପାଖି ଆମେ ଭଗବାନଙ୍କ ପାଖକୁ ଯାଉଥିବା। ଏଟା ନିଶ୍ଚିତ ଭାବରେ ମୁଁ ଅନୁଭବର କଥା କହୁଛି। ଯେତେ କଷ୍ଟ ସହି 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 ଆମେ ଯଦି ପାଷାଣ ପରି ହେଇଯିବା, ତେବେ ଆମେ ଭଗବାନଙ୍କୁ ପାଇବା। କଥାରେ ପା ଅଛି, ଭଗବାନ ପା ପଥର ସଦୃଶ୍ୟ, ସେ କ'ଣ ସାଙ୍ଗେ ସାଙ୍ଗେ ଦେଖାହେବେ ନା ଶୁଣିବେ? ଆମେ ପଥର ଉପରେ ମୁଣ୍ଡ ପିଟି ପିଟି କଚାଡ଼ି ଦେଲେ ଯେତେବେଳେ ବ୍ଲଡ଼ ବାହାରିବାକୁ ଯାଉ